ୟୁକେର ବୈଦେଶିକ ସଚିବ ଜେମ୍ସ କ୍ଲେଭରେଲିଙ୍କୁ ସାକ୍ଷାତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକଟ କରି ଜେମ୍ସଙ୍କ ସହିତ କଥା ହୋଇଛନ୍ତି ଜୟଶଙ୍କର। ବ୍ରିଟେନ୍ର ଲିସେଷ୍ଟରଠାରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସାକୁ ନେଇ ଭାରତ ସରକାର ବ୍ରିଟିଶ ସରକାରଙ୍କ ନିକଟରେ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଜୟଶଙ୍କର ଟ୍ୱିଟ୍ କରି ଲେଖିଛନ୍ତି, ବ୍ରିଟେନ୍ରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସୁରକ୍ଷା ସମ୍ପର୍କିତ ଚିନ୍ତାକୁ କ୍ଲେଭରେଲିଙ୍କୁ ଜଣାଇ ଦିଆଯାଇଛି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଗତ ମାସରେ ହୋଇଥିବା ଭାରତ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ପରେ ବ୍ରିଟେନ୍ରେ ରହୁଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହିଂସାର ରୂପ ନେଇଥିଲା। ଗତ ସପ୍ତାହରେ କିଛି ମୁସଲିମ୍ ଗୋଷ୍ଠୀ ଲିସେଷ୍ଟର ଏବଂ ଅନ୍ୟ କେତେକ ସ୍ଥାନରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ସେମାନେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏହାର କିଛିଦିନ ପରେ ବର୍ମିଂହାମ୍ରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ବି ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ବ୍ରିଟେନ୍ରେ ଥିବା ଭାରତୀୟ ହାଇକମିଶନର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଘଟଣାକୁ ନିନ୍ଦା କରିଥିଲେ। ୟୁକେର ବୈଦେଶିକ ସଚିବ ଜେମ୍ସ କ୍ଲେଭରେଲିଙ୍କୁ ସାକ୍ଷାତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକଟ କରି ଜେମ୍ସଙ୍କ ସହିତ କଥା ହୋଇଛନ୍ତି ଜୟଶଙ୍କର। ବ୍ରିଟେନ୍ର ଲିସେଷ୍ଟରଠାରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସାକୁ ନେଇ ଭାରତ ସରକାର ବ୍ରିଟିଶ ସରକାରଙ୍କ ନିକଟରେ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଜୟଶଙ୍କର ଟ୍ୱିଟ୍ କରି ଲେଖିଛନ୍ତି, ବ୍ରିଟେନ୍ରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସୁରକ୍ଷା ସମ୍ପର୍କିତ ଚିନ୍ତାକୁ କ୍ଲେଭରେଲିଙ୍କୁ ଜଣାଇ ଦିଆଯାଇଛି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଗତ ମାସରେ ହୋଇଥିବା ଭାରତ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ପରେ ବ୍ରିଟେନ୍ରେ ରହୁଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହିଂସାର ରୂପ ନେଇଥିଲା। ଗତ ସପ୍ତାହରେ କିଛି ମୁସଲିମ୍ ଗୋଷ୍ଠୀ ଲିସେଷ୍ଟର ଏବଂ ଅନ୍ୟ କେତେକ ସ୍ଥାନରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ସେମାନେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏହାର କିଛିଦିନ ପରେ ବର୍ମିଂହାମ୍ରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ବି ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ବ୍ରିଟେନ୍ରେ ଥିବା ଭାରତୀୟ ହାଇକମିଶନର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଘଟଣାକୁ ନିନ୍ଦା କରିଥିଲେ। ୟୁକେର ବୈଦେଶିକ ସଚିବ ଜେମ୍ସ କ୍ଲେଭରେଲିଙ୍କୁ ସାକ୍ଷାତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକଟ କରି ଜେମ୍ସଙ୍କ ସହିତ କଥା ହୋଇଛନ୍ତି ଜୟଶଙ୍କର। ବ୍ରିଟେନ୍ର ଲିସେଷ୍ଟରଠାରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସାକୁ ନେଇ ଭାରତ ସରକାର ବ୍ରିଟିଶ ସରକାରଙ୍କ ନିକଟରେ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଜୟଶଙ୍କର ଟ୍ୱିଟ୍ କରି ଲେଖିଛନ୍ତି, ବ୍ରିଟେନ୍ରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସୁରକ୍ଷା ସମ୍ପର୍କିତ ଚିନ୍ତାକୁ କ୍ଲେଭରେଲିଙ୍କୁ ଜଣାଇ ଦିଆଯାଇଛି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଗତ ମାସରେ ହୋଇଥିବା ଭାରତ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ପରେ ବ୍ରିଟେନ୍ରେ ରହୁଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହିଂସାର ରୂପ ନେଇଥିଲା। ଗତ ସପ୍ତାହରେ କିଛି ମୁସଲିମ୍ ଗୋଷ୍ଠୀ ଲିସେଷ୍ଟର ଏବଂ ଅନ୍ୟ କେତେକ ସ୍ଥାନରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ସେମାନେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏହାର କିଛିଦିନ ପରେ ବର୍ମିଂହାମ୍ରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ବି ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ବ୍ରିଟେନ୍ରେ ଥିବା ଭାରତୀୟ ହାଇକମିଶନର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଘଟଣାକୁ ନିନ୍ଦା କରିଥିଲେ। ୟୁକେର ବୈଦେଶିକ ସଚିବ ଜେମ୍ସ କ୍ଲେଭରେଲିଙ୍କୁ ସାକ୍ଷାତ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତୀୟମାନଙ୍କ ସୁରକ୍ଷା ବିଷୟରେ ଚିନ୍ତା ପ୍ରକଟ କରି ଜେମ୍ସଙ୍କ ସହିତ କଥା ହୋଇଛନ୍ତି ଜୟଶଙ୍କର। ବ୍ରିଟେନ୍ର ଲିସେଷ୍ଟରଠାରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସାକୁ ନେଇ ଭାରତ ସରକାର ବ୍ରିଟିଶ ସରକାରଙ୍କ ନିକଟରେ ଚିନ୍ତା ପ୍ରକଟ କରିଛନ୍ତି। ଏ ସମ୍ପର୍କରେ ଜୟଶଙ୍କର ଟ୍ୱିଟ୍ କରି ଲେଖିଛନ୍ତି, ବ୍ରିଟେନ୍ରେ ଥିବା ଭାରତୀୟ ସମ୍ପ୍ରଦାୟଙ୍କ ସୁରକ୍ଷା ସମ୍ପର୍କିତ ଚିନ୍ତାକୁ କ୍ଲେଭରେଲିଙ୍କୁ ଜଣାଇ ଦିଆଯାଇଛି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ଗତ ମାସରେ ହୋଇଥିବା ଭାରତ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ ପରେ ବ୍ରିଟେନ୍ରେ ରହୁଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହିଂସାର ରୂପ ନେଇଥିଲା। ଗତ ସପ୍ତାହରେ କିଛି ମୁସଲିମ୍ ଗୋଷ୍ଠୀ ଲିସେଷ୍ଟର ଏବଂ ଅନ୍ୟ କେତେକ ସ୍ଥାନରେ ଥିବା ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ସହିତ ସେମାନେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏହାର କିଛିଦିନ ପରେ ବର୍ମିଂହାମ୍ରେ ଥିବା ଏକ ହିନ୍ଦୁ ମନ୍ଦିର ଉପରେ ବି ଆକ୍ରମଣ ହୋଇଥିଲା। ଏହି ଘଟଣାକୁ ନେଇ ବ୍ରିଟେନ୍ରେ ଥିବା ଭାରତୀୟ ହାଇକମିଶନର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଘଟଣାକୁ ନିନ୍ଦା କରିଥିଲେ।